ଧନ୍ୟବାଦ ଦେଉଛି। ଆଜିକା ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗୌରୀ କିଛି ରାଜନୀତି କଥା କହିବି, ରାଜନୀତି କଥା କିଛି ନାହିଁ, ଗାନ୍ଧୀ ଜୟନ୍ତୀ ବିଷୟରେ ମୋର କାର୍ଯ୍ୟକ୍ରମ ବିଷୟରେ କହିବି। ଆମର ଯିଏ ଓଡ଼ିଶା ପ୍ରଭାବୀ ଅଛନ୍ତି ଜିତେନ୍ଦ୍ର ସିଂ, ସେ କାଲି ଆସିବେ। ସେ ଆସିଲା ପରେ ରାଜନୀତି ହେଲା ଯେ ଆମର ଗୋଟେ ଖରାପ ଓଡ଼ିଶାରେ ଟ୍ରେନିଂ ପ୍ରୋଗ୍ରାମ ଅଛି, ତାର ଆବାସ ଗୋଟେ ଯୋଗ ମାନସିକ ରଖାଯାଇଛି, ତେଣୁ ସେ ଟ୍ରେନିଂ ପ୍ରୋଗ୍ରାମରେ ମାନେ ଭବିଷ୍ୟତ କୌଣସି କଥା କେଉଁ ସାଧାରଣ ମେସେଜ ଦେଇପାରିବେ, ସେମାନଙ୍କ ଗୋଟିଏ ସ୍ୱଭାବ ପରବର୍ତ୍ତୀ ସମୟରେ ମୁଁ ଟ୍ରେନିଂ ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯାଇ କଂଗ୍ରେସ କର୍ମୀମାନଙ୍କୁ ସେକ୍ରେଟେରୀ ଶ୍ରୀ ରୁଦ୍ରନାଥ ମଧ୍ୟ ଅଛନ୍ତି, ସିଏ ଏହି ବିଷୟଟି ପୂଜା ତାପରେ ସେଦିନ ଆସନ୍ତାକାଲି ସନ୍ଧ୍ୟାବେଳେ କଂଗ୍ରେସ ଅଫିସରେ ବରିଷ୍ଠ ନେତାମାନଙ୍କ ସହିତ ଜିତେନ୍ଦ୍ର ସିଂର ଭେଟିକି ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଏହା କାଲିକା କାଲିକାର କାର୍ଯ୍ୟକ୍ରମ ଆସିବା ପରେ ପ୍ରଶିକ୍ଷଣ ଶିବିରର ଯେଉଁ ବନ୍ଧୁମାନଙ୍କୁ ଟ୍ରେନିଂ ଦିଆଯିବ ସେମାନଙ୍କ ସହିତ ଗୋଟିଏ ଆଲୋଚନା କରିବ, ତା'ପରେ ସନ୍ଧ୍ୟାବେଳେ ବରିଷ୍ଠ ନେତାମାନଙ୍କ ସହିତ ଆମର ଯୁବ ସମ୍ବାଦ ଦେଇଦେଲେ ଯେ ପ୍ରତ୍ୟେକ ରାଜନୈତିକ ଦଳ ଆଜି ଜାତି ତଥା ଜନତାଙ୍କର 150ତମ ଜନ୍ମଦିବସ ପାଳନ କରୁଛନ୍ତି, ଏ ବଡ଼ ଆନନ୍ଦର କଥା। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି, କାରଣ ବର୍ତ୍ତମାନ ଆପଣ ଆମେରିକାରେ ଟେଲିଭିଜନରେ ଦେଖିଥିବେ ଗାନ୍ଧୀଜୀଙ୍କୁ ଜାତିର ପିତା ନ କହି ମୋଦି ମହାଶୟଙ୍କୁ ଜାତିର ପିତା କୁହାଉଛି, ଏହାର ଗୋଟେ ରଥଯାତ୍ରାର କଥା କିଛି ନ ହୋଇପାରେ। ସେହି ପରିପ୍ରେକ୍ଷୀରେ ଯଦି ସବୁ ରାଜନୈତିକ ମହାତ୍ମା ଗାନ୍ଧୀଙ୍କ ସହ 150ତମ ଜନ୍ମଦିବସ ପାଳନ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଇତ୍ୟାଦି ଇତ୍ୟାଦି। ଏଠି ପହଞ୍ଚିଲା ପରେ ଗାନ୍ଧୀଙ୍କ ପ୍ରିୟଜନ ସହ ଏହି ସଭା ପରେ ଜିତେନ୍ଦ୍ର ସିଂ ଭୁବନେଶ୍ୱର ବିଭାଗ ଏଆଇସିସି ସେକ୍ରେଟେରୀ ଆମେ ସମସ୍ତେ ଯିବୁ ବାଟରେ ସାଲେପୁରରେ ଦଲିତ କଂଗ୍ରେସର ଦଲିତ ସଭ୍ୟଙ୍କ ଘରେ ମଧ୍ୟାହ୍ନ ଭୋଜନ ଦଲିତ, ତାପରେ ସେଟା ସରିଲା ପରେ ମୁଁ ନିଶ୍ଚିତ କହିଲି, ନିଶ୍ଚିତ କରି ଗାନ୍ଧୀଜୀ ରହୁଥିଲେ, ସେଠି ମଧ୍ୟ ଗୋଟିଏ ପଦଯାତ୍ରା ହେବ ଏବଂ ସଭା ମଧ୍ୟ ହେଲା। ଦୁଇ ତାରିଖ ତିନି ତାରିଖ ଦିନ ବିଜେପୁରରେ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି, ବିଜେପୁରରେ ତିନି ତାରିଖ, ଚାରି ତାରିଖ ଦିନ ଏଗାରଟା ବେଳେ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀମାନଙ୍କ ସହିତ ଗୋଟିଏ ଆଲୋଚନା ଜିତେନ୍ଦ୍ର ସିଂ ସେଇ ବିଜେପୁରରେ, ଆଜ୍ଞା ସେଇ ବିଜେପୁରରେ ଆଉ ଏଠି ଚାରି ତାରିଖ ସକାଳ ଏଗାରଟା ଏବଂ ପାଖପାଖ ଜିଲ୍ଲା କେନ୍ଦ୍ରାପଡ଼ା ଜଗତସିଂହକୁ ଯେଉଁମାନେ ସବୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ବା ଲୋକସଭା ପ୍ରାର୍ଥୀ ହୋଇଥିଲେ ସେମାନଙ୍କ ସହିତ ଆଲୋଚନା ଜିତେନ୍ଦ୍ର ସିଂହଙ୍କ ପ୍ରୋଗ୍ରାମ 1, 2, 3 ତାପରେ ସିଏ
ଧନ୍ୟବାଦ ପ୍ରଶ୍ନ ଆମେ ହେଉଛେ କଂଗ୍ରେସ ଦଳ।